ଜାଣିପାରୁଥିବେ କି କଷ୍ଟ ଆମେ କରିଛୁ। କହିଲେ ଆଖିରେ ଲୁହ ରହୁନି। କେବଳ ମିଳିତ କରିବାକୁ ମିଛରେ କାନ୍ଦୁଛନ୍ତି ଆପଣମାନେ। ମାସ୍ ଲିଭ୍ ନେବାର ଉଦ୍ଦେଶ୍ୟ ନାହିଁ ସିନିୟର ମାନଙ୍କର। ମୁଁ କହୁଛି, ଛାତିରେ ହାତ ବାଡ଼େଇ କହୁଛି, କୌଣସି ସଂଘର ମାସ୍ ଲିଭ୍ ନେବାକୁ ଉଦ୍ଦେଶ୍ୟ ନାହିଁ। ମିଛରେ ଖାଲି ଓଡ଼ିଶାକୁ ଦେଖାଉଛନ୍ତି, ଆମେ ମାସ୍ ଲିଭ୍ ନେବୁ, ଆନ୍ଦୋଳନ କରିବୁ, ତାଡ଼ି ପକେଇବୁ। ଢଙ୍ଗ ଶିଖଉଛନ୍ତି। ଦି ଦିଟା ସଂଘ ଆଜି ପ୍ୟାଡ୍ ରିଲିଜ କରୁଛନ୍ତି, ମିଳିତ ୟୁପିଟିଏଫ। ଢଙ୍ଗରେ ବସ, ଢଙ୍ଗଟା କଣ କହିଦଉ ନା? ଢଙ୍ଗଟା ସେଠି କହିଦିଅ, ଏଇ ଏଇ ଢଙ୍ଗରେ ବସ, ବାହାର କରିଦିଅ, ଆମକୁ ଦୁଃଖ ନାହିଁ। କିନ୍ତୁ ଆନ୍ଦୋଳନ ଆରମ୍ଭ କରିଛୁ, ଆନ୍ଦୋଳନ ଶେଷ କରିବୁ, ଆମେ ଶେଷ କରିବୁ ନିଶ୍ଚିତ ଭାବେ। ଆଉ ସର୍ବୋପରି କହୁଛି ନା, ଆମେ କୌଣସି ସଂଘର ଅନ୍ତର୍ଭୁକ୍ତ ନା କୌଣସି ସଂଘ ଗଢ଼ିବାକୁ ଉଦ୍ଦେଶ୍ୟ ଅଛି। କେବଳ 2800 ଗ୍ରେଡ୍ ପେ ଦରକାର। ଯୋଉ 2800 ଗ୍ରେଡ୍ ପାଇଁ 2017 ମସିହାରୁ ଆନ୍ଦୋଳନ ହେଇ ଏ ଶିକ୍ଷକ ଜାତି ପ୍ରତି ଆମେ ଲାଞ୍ଛନା ଶୁଣୁଛୁ, ଆଉ ଶୁଣି ପାରିବୁ ନାହିଁ। ଏଇଥର ହବ, ନ ଚାକିରି ଛାଡ଼ି ପଳେଇବୁ। ଇଏ ପ୍ରତିଜ୍ଞା ନେଇକି ଆମେ ଆସିଛୁ। ଆଉ ଏଥିରେ ଯୋଉମାନେ ବେଇମାନି କରୁଛନ୍ତି, କୋଉଠି ବି ତାଙ୍କୁ କ୍ଷମା ଦବୁ ନାହିଁ। ସେ ରାଜରାସ୍ତାରେ ହଉ, ଭଗବାନଙ୍କ ଦରବାରରେ ଭଗବାନ ଦେବେ ନାହିଁ କି ଓଡ଼ିଶାର ପିଲାମାନେ ଦେବେ ନାହିଁ। ମୁଁ କହିବାକୁ ଏଇଥିପାଇଁ ଆସିଥିଲି, ଆପଣମାନେ ଜାଣନ୍ତୁ, ୟୁପିଟିଏଫ ଶୋଇ ପଡ଼ିଲା, ଶୀତ ସୁପ୍ତିକି ପଳେଇଗଲେ ୟୁପିଟିଏଫ ର ସମସ୍ତ ମେମ୍ବର। ମୁଁ ଜମା ବଡ଼ ଭାଇମାନଙ୍କୁ, କେହି ଜଣେ ବଡ଼ ଭାଇ କହିପାରିବେନି ମୁଁ କାହାକୁ କୋଉଦିନ ଆକ୍ଷେପ କରିବା ବ୍ୟକ୍ତିଗତ ଖରାପ ବ୍ୟବହାର କରିଛି, ଆଜି ବି କରୁନାହିଁ। ୟୁପିଟିଏଫ ଶୀତ ସୁପ୍ତିକି ପଳେଇଗଲା ନଭେମ୍ବର ପରେ, ଯେତେବେଳେ ରାଲିର ପରମିଶନ କାହିଁ ନା ପରମିଶନ ଓକେ, ସକାଳକୁ ପରମିଶନ ନାହିଁ। ଯାହା ଯାହା ପରିସ୍ଥିତି ଆପଣମାନେ ଦେଖିଛନ୍ତି, ମୁଁ ସେ ଇତିହାସକୁ ଯାଉନି। ଯୁବକ ଭାଇମାନଙ୍କ ଆହ୍ୱାନରେ ଗୋଟେ ଆମେ ସେ କାଳୁ ଟେଣ୍ଟ ହାଉସରେ ବସିକିରି ନିଷ୍ପତ୍ତି କଲୁ। ରାଜୀବ ଭାଇ ଥିଲେ ଆମ ସାଙ୍ଗରେ, ପ୍ରଥମରୁ ଅଛନ୍ତି। ନିଷ୍ପତ୍ତି କଲୁ ଆମେ କିଛି କରିବା, ସେମାନେ ତ କରୁନାହାନ୍ତି, ଆମେ ହେଲେ କିଛି କରିବା। କଣ କରିବା ନା, ଆମେ ଗୋଟେ ଧାନା ଫାନା ଏମିତି ଗୁଡ଼ା କଣ କରିବା। ତାପରଦିନ ୟୁପିଟିଏଫ ପ୍ୟାଡ୍ ରିଲିଜ ହେଲା, ଏମାନେ ଆମର ନୁହନ୍ତି। ସେ ପ୍ୟାଡ୍ ଏବେ ବି ଅଛି, ଦେଖେଇବି ଆପଣଙ୍କୁ। ସମସ୍ତଙ୍କର ଦସ୍ତଖତ ଅଛି, ରାଜେଶ ଭାଇଙ୍କ ଦସ୍ତଖତ ଅଛି, ସୁଶାନ୍ତ ଭାଇଙ୍କ ଦସ୍ତଖତ ଅଛି, ଡବ୍ଲ୍ୟୁପିଟିଆର ବ୍ରହ୍ମାବୁଙ୍କ ଦସ୍ତଖତ ଅଛି। ସେଥିରେ ବି ଛାତିରେ ପଥର ରଖି ସହିଛୁ ଆମେ, କାହିଁକି ନା ଇଏ ୟୁପିଟିଏଫ କୁ କରିବା ପାଇଁ ଝାଳ ସବୁ କିଛି ଆମେ ପରିଶ୍ରମ କରିଥିଲୁ। ଠିକ ଅଛି, ଆମେ ନହେଲୁ ନାହିଁ, ଆମେ କେହି ତାଙ୍କର ନୁହଁ, ଆମେ ତମର ନୁହଁ। ଫେର ଆମେ କେମିତି ରାଜେଶ ମହାନ୍ତିର ପାର୍ଟ ଟୁ ହେଇଗଲୁ? ଯେମିତି ଆମେ ଆନ୍ଦୋଳନ ଆରମ୍ଭ କରିଦେଲୁ, ଆମେ ହେଇଗଲୁ ଓକ୍ଟା ପାର୍ଟ ଟୁ। ଲେଖା ଚାଲିଲା ଓକ୍ଟା ପାର୍ଟ ଟୁ, ରାଜେଶ ମହାନ୍ତି ଚେଲା, ରାଜେଶ ମହାନ୍ତିର ଭକ୍ତ, ଅନ୍ଧ ଭକ୍ତ ଚାଲିଲା। ତାକୁ ବି ସହିକିରି ବସିଛୁ। ଠିକ ଅଛି, ତଥାପି ବି ଦୁଃଖ ନାହିଁ। ଧନ୍ୟବାଦ ଦେବି ସୁଶାନ୍ତ ଭାଇ ଟିମ୍ କି, ଦୀର୍ଘ 25 ଦିନ ବସିଲା ପରେ ସେ ସ୍ୱତନ୍ତ୍ର ଭାବେ ଆମ ପାଖରେ ଆସି ପହଞ୍ଚିଥିଲେ, ଏ ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ। କଣ ତାଙ୍କର ଭୁଲ ହେଇଗଲା?